ନମସ୍କାର ବନ୍ଧୁଗଣ, ମୁଁ ଆପଣମାନଙ୍କ ପ୍ରିୟର ପୁଷ୍ପା ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଏକ ନୂଆ ଗପ, ଷ୍ଟେସନ ପାଗଳ। ଆଶା କରୁଛି ଆପଣମାନଙ୍କୁ ଗପଟି ଭଲ ଲାଗିବ। ଚ୍ୟାନେଲଟିକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ମାଧ୍ୟମରେ ଜଣାଇବେ ଗପଟି କେମିତି ଲାଗିଲା। ସକାଳ ସମୟ, ପ୍ରାୟ ସକାଳ 6ଟା ହେବ। ପୂର୍ବରୁ ଆସୁଥିବା ଉଦିତ ସୂର୍ଯ୍ୟର ବିଦିତ କିରଣ ଧରାପୃଷ୍ଠକୁ କରୁଥିଲା ସ୍ୱର୍ଣ୍ଣାଭ ମଣ୍ଡିତ। ପକ୍ଷୀଗଣ ନିଜ ବାସ ପରିତ୍ୟାଗ କରି ବାହାରକୁ ଖାଦ୍ୟ ଅନ୍ୱେଷଣରେ ଯିବାକୁ ବ୍ୟସ୍ତ ହେଉଥାନ୍ତି। କୋଇଲି ନିଜ ସୁମଧୁର ସ୍ୱରରେ ପରିବେଶକୁ ସୁବର୍ଣ୍ଣ କରୁଥାଏ। ହଠାତ୍ ଏକ ଶିଶୁର କୁଆଁ କୁଆଁ ଆବାଜରେ ଚତୁର୍ଦିଗ ପ୍ରକମ୍ପିତ ହୋଇ ଉଠିଲା। କିଏ ଏ ଶିଶୁଟି? ଓଃ, ଆଜିର ଆଧୁନିକ ସମାଜରେ ଏକ କୁତ୍ସିତ ସତ୍ୟ, ପୁଅ ଝିଅଙ୍କ ଭୁଲର ଶାସ୍ତି ବୋଧ ହୁଏ, ଯାହାକି ଏବେ କଅଁଳ ଶିଶୁଟିକୁ ଭୋଗିବାକୁ ପଡ଼ିବ। ଓଃ, ଏଟା ତ ଷ୍ଟେସନ। ଏଠି କିଏ ଏ ଶିଶୁଟିକୁ ମରିବାକୁ ଛାଡ଼ିଗଲା? ହଠାତ୍ ଏକ ଆବାଜ ଆସିଲା। ଆବାଜଟି ଗୋଟେ କ୍ଷୀରବାଲାର ଥିଲା। ଗୋପାଳ, ଯିଏକି ସବୁଦିନ ସକାଳେ କ୍ଷୀର ବିକ୍ରି କରି ଦୁଇ ପଇସା କମାଏ। ଗୋପାଳ ଥିଲା ଏକ ସଫା ହୃଦୟର ବ୍ୟକ୍ତି। ପିଲାଟିର କଅଁଳ ମୁଖ ଗୋପାଳକୁ ଅସହ୍ୟ କଲା। ସେ କ'ଣ କରିବ ଜାଣି ନପାରି କିଂ କର୍ତ୍ତବ୍ୟ ମୂଢ଼ ହୋଇ ଏପଟ ସେପଟକୁ ଚାହିଁଲା। ନିରୁପାୟ ହୋଇ ପିଲାଟିକୁ ଧରି ନିଜ ଘରକୁ ଫେରିଆସିଲା। ମନରେ ତାର ଅସୀମିତ ପ୍ରଶ୍ନ। କଳୁଷିତ ସମାଜର କୁତ୍ସିତ ଚିନ୍ତାଧାରାକୁ ମନେ ମନେ କୋଷୁଥିଲା। କ'ଣ କରିବ ଗୋପାଳ? ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। Thank you.